ପିଲାଙ୍କ ଟିଫିନ୍ ବକ୍ସ ପାଇଁ ଗୋଟେ ବହୁତ ହି ଟେଷ୍ଟି, ହେଲ୍ଦି ଆଉ 5 ମିନିଟ୍ରେ ପ୍ରସ୍ତୁତ ହେଇଯାଉଥିବା ଜଳଖିଆର ରେସିପି ଆପଣମାନଙ୍କୁ ଆଜି କରିକି ଦେଖାଉଛି। ଏଇ ଜଳଖିଆ ବନେଇବା ପାଇଁ ମୁଁ ଚାରିଟା କଦଳୀକୁ ଖଣ୍ଡ ଖଣ୍ଡ କରିକି ମିକ୍ସିଂ ଜାର୍ରେ ଦେଇଦେଇଛି। ଏଥିରେ ଦେଇଛି ଗୋଟେ ବଡ଼ କପ୍ କ୍ଷୀର ଆଉ ସେଇ କପ୍ରେ ମାପିକି 2 କପ୍ ଚାଉଳ ଚୁନା ଦେଇଛି। ଏବେ ୟାର ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ବେଟରକୁ ଗୋଟେ ଜାଗାରେ ଢାଳି ନେଇକି ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ 4 ଚାମଚ ଚିନି ଦେବା। ଯେହେତୁ ମୁଁ ଚାରିଟା କଦଳୀ ନେଇଛି, ସେଥିପାଇଁ 4 ଚାମଚ ଚିନି ଏଠି ପରଫେକ୍ଟ ମାପ ରହିବ। ମୁଁ ଏଠି ଅଧିକ ପରିମାଣରେ ଜଳଖିଆ ତିଆରି କରୁଛି, ସେଥିପାଇଁ ଚାରିଟା କଦଳୀର ମାପର ସବୁକିଛି ଜିନିଷ ଦେଉଛି। ପିଲାଙ୍କ ଟିଫିନ୍ ବକ୍ସ ପାଇଁ 2ଟା କଦଳୀ ହିଁ ଯଥେଷ୍ଟ ରହିବ। ସେ ଅନୁସାରେ ଆପଣ ଭାଗ ମାପ ସବୁ ଦେଖିନେବେ। ଏବେ ଗ୍ୟାସ୍ରେ ପ୍ୟାନ୍ ଗରମ କରିକି ଅଳ୍ପ ଅଳ୍ପ ବେଟର ଦେଇକି ଛୋଟ ଛୋଟ ପିଠା ଆକାରରେ ଆମେ ବନେଇ ନେବା। ମୋ ପାଖରେ କିଛି ନଡ଼ିଆ ପୁର ଥିଲା, ତ ମୁଁ ଏଇ ପିଠା ଉପରେ ଅଳ୍ପ ଅଳ୍ପ ନଡ଼ିଆ ପୁର ଦେଇଦେଉଛି। ଆପଣମାନେ ଚାହିଁଲେ ୟା ଉପରେ ଡ୍ରାଏ ଫ୍ରୁଟ୍ ଦେଇପାରିବେ ବା ଏମିତି ପ୍ଲେନ୍ ହିଁ ପିଠା କରିପାରିବେ। ପ୍ଲେନ୍ ପିଠା ବି ବହୁତ ହି ଟେଷ୍ଟି ଲାଗିଥାଏ। ଯେହେତୁ ବେଟରରେ ଚାଉଳ ଚୁନା ପଡ଼ିଛି, ତ ଏଥିରେ ବେଶୀ ତେଲ ଲାଗିବନି। ମାତ୍ର ଗୋଟେ ଚାମଚ ତେଲରେ ହିଁ ଏ ପିଠା ସବୁ ତିଆରି ହେଇଯିବ। ଏମିତି ଭାବରେ ହେଲ୍ଦି ୱେରେ ଯଦି ଆପଣ ପିଲାମାନଙ୍କୁ ବାନାନା ପ୍ୟାନ୍ କେକ୍ ବନେଇକି ଦେଉଛନ୍ତି, ତେବେ ଦେଖିବେ ପିଲାମାନେ ବହୁତ ଖୁସିରେ ଖାଇବେ ଆଉ ଟିଫିନ୍ ପୁରା ଖାଲି କରିକି ଆସିବେ। ଆଉ ନେକ୍ସଟ ଡେ ବି ତାଙ୍କର ଡିମାଣ୍ଡ ରହିବ ଏଇ ବାନାନା ପ୍ୟାନ୍ କେକ୍ ପାଇଁ। ଏଇ ବନାନା ପ୍ୟାନ୍ କେକ୍ର ରେସିପିଟା ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚୟ କରିବେ। ଆଗକୁ ଏହିପରି ସିମ୍ପଲ୍ ରେସିପି ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।